କରୁଛି ଯୋଉଟା ପଜିଟିଭ ହେବ ପୁରା ବୁଲିବ ଦେଖୁଛି ଆପଣ ଦେଖନ୍ତୁ ଦେଖୁଛନ୍ତି ସେଟା ହିଁ ଆଚ୍ଛା ଏଇଟା ଏଇଟା କାଳେ ହେଇନଥିବ ଆମେ କେମିତି ଜାଣିବା ଏଇ ଜାଗା ଉପରେ ଆସିବା ଯଦି ଖୋଲି ଦେଖୁଛନ୍ତି 360 ଆଙ୍ଗେଲ ଉପରେ ଷ୍ଟାର୍ଟ କଲା ଆଚ୍ଛା ଏଇଟା ବି ଇଣ୍ଡିକେଟ୍ କରୁଥିଲା ବୋଲି ପଜିଟିଭ ଏନର୍ଜି ଦେଖି ଆସନ୍ତୁ ଆମେ ଧର ଯେଉଁ ସେ କିଚେନ୍ର ବାସ୍ତୁ ଦେଖୁଛେ ତା ଏନର୍ଜି ଦେଖୁଛେ କିଚେନ୍ଟା ପୁରା ଆମର ଠିକ୍ ଅଛି ନା ତ ଏଇଟା କ'ଣ ଇଣ୍ଡିକେଟ୍ କରୁଛି ଦେଖନ୍ତୁ ଦେଖନ୍ତୁ ପୁରା ପଜିଟିଭ 100% ଦେଖାଉଛି ଆମେ ସିଡ଼ିଟା ଟିକେ ଦେଖିବା ଦେଖନ୍ତୁ ଏଇ ଜାଗା ଦେଖୁଛନ୍ତି ନେଗେଟିଭଟା କେଉଁଠି ଆସୁଛି ଏ ଜାଗା ପଳେଇ ଆସିବା ପରେ ଦେଖନ୍ତୁ ଦେଖୁଛନ୍ତି ଆମେ ଏଇଠି ପଳେଇ ଆସିବା ପରେ ଦେଖନ୍ତୁ ସେଇଟା କ'ଣ କହିଲି ଏଇଟା ହିଁ ଇଣ୍ଡିକେସନ୍ କରୁଛି ନା ଦେଖନ୍ତୁ ଏଇଠି ଦେଖୁନାହାନ୍ତି ଦେଖନ୍ତୁ ସେଟା ହିଁ ଇଣ୍ଡିକେସନ୍ ସେ କରୁଛି ସେଇଠି କିଛି ନାହିଁ ଯାହାଜ ସେଇଠି ଅଛି ତ ଏଇଠିକି ଆମେ ଆସିଗଲା ପରେ ଜୋର ମୁଁ କରୁଛି ମାନେ ଏଇଟା ହିଁ ସେ ଇଣ୍ଡିକେଟ୍ କରୁଥିଲା ବୋଲି କହୁଛି ଯେ ଏଇ ଜାଗା ହିଁ ଆମେ ଇଣ୍ଡିକେଟ୍ କରୁଥିଲେ ନେଗେଟିଭିଟା ଏଇଠି ଅଛି ବସ ଆମର ଆମେ ସିଡ଼ି ପାଇଲୁ ଆଉ ଗୋଟେ ହେଲା ଆମର ମ୍ୟାଟ୍ରିକ ପାଞ୍ଚ ଚୁଟି ପ୍ରତି ସଂକ୍ରାନ୍ତିରେ ସିଞ୍ଚନ କରିବେ କାଚ ପାତ୍ରରେ ବଗଡ଼ା ଦେଇ ଠିକ ପାଞ୍ଚଟି ଠିକ ଅଛି ଏଇଟା କରିବି ଦୁଇ ତିନି ନମ୍ବର କଥା ପ୍ରତି ଅମାବାସ୍ୟା ସଂକ୍ରାନ୍ତିରେ ଲାଟିନ୍ ପାଇଁ ଆଉ ଗୋଟେ କଥା ଜାଣି ପାରିବ ତିନି ଚାରି ପାଞ୍ଚ ବାଲ୍ଟି ବାଲ୍ଟି ହିଁ ଦେବା